ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ଆଉ ହେଲ୍ଦି ରେସିପି ନେଇକି ଆସିଛି, ଯେଉଁଟାକି ସବୁ ପ୍ରକାର ଡାଲିର ତଡ଼କା। ଚାଲନ୍ତୁ ଦେଖିବା ଏ ତଡ଼କା ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପକରଣ ଆଉ ଏହାର ପ୍ରସ୍ତୁତି ପ୍ରଣାଳୀ। ବତୁରା ହେଇଥିବା ଡାଲି, ଅଦା ରସୁଣ ପେଷ୍ଟ, ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା, ପିଆଜ, କସ୍ତୁରୀ ମେଥି, ତେଲ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ପ୍ରଥମେ ପ୍ରେସର କୁକରରେ ସବୁତକ ଡାଲି, ତେଜପତ୍ର, ଲୁଣ, ହଳଦୀ ଗୁଣ୍ଡକୁ ପକାଇ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଯାଇ ସିଝେଇ ଦେବା। ମୁଁ ଏଇଥିରେ ସବୁ ପ୍ରକାର ଡାଲିରୁ ମୁଠାଏ ମୁଠାଏ ବ୍ୟବହାର କରିଛି। ଆଉ ଯେହେତୁ ମୋ ପାଖରେ କାବୁଲି ବୁଟ ଥିଲା, ତ ମୁଁ କାବୁଲି ବୁଟରେ ମୁଠାଟେ ପକାଇ ଦେଇଥିଲି ବତୁରିବା ପାଇଁ। ଆପଣମାନଙ୍କ ପାଖରେ ଯଦି ରାଜମା ଆଭେଲେବଲ୍ ଥାଏ, ତ ଆପଣମାନେ ରାଜମା ହେଲେ ନେଇପାରନ୍ତି। ଦେଖନ୍ତୁ, ଡାଲିର ହ୍ୱିସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପ୍ରେସର କୁକର୍ର ଗ୍ୟାସ୍ଟି ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ କରେଇଟି ବସେଇ ସେଥିରେ ଅଳ୍ପ ତେଲ ଦେଇ ପିଆଜ, କଞ୍ଚା ଲଙ୍କାକୁ ପକାଇ ପିଆଜଟି ଅଳ୍ପ ଭାଜିବା। ଅଳ୍ପ ଭାଜି ହେଲା ପରେ ଆମେ ସେଇଥିରେ ଟମାଟୋ ପକାଇଦେବା। ଟମାଟୋକୁ ପକାଇ ସେଇଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବେ ଭାଜିବା। ମସଲା ପାଣିକୁ ମୁଁ ଏଇଠି ବ୍ୟବହାର କରିଛି ଭାଜିବା ପାଇଁ। ଦେଖନ୍ତୁ, ମସଲାଟି ବର୍ତ୍ତମାନ ଭାଜି ହେଇଯାଇଛି ଭଲ ଭାବେ। ଏଇଥିରେ ସିଝିଥିବା ଡାଲିକୁ ପକାଇ ମସଲା ସହିତ ଆମେ ମିଶାଇ ଦେବା। ମସଲା ସହିତ ମିଶାଇ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତଡ଼କାରେ ଆମେ ଅଧିକ ପାଣି ବ୍ୟବହାର କରିବା ନାହିଁ, କାହିଁକିନା ଅଧିକ ପାଣି ଦେଲେ ଭଲ ଲାଗିନଥାଏ ତଡ଼କା ଖାଇବା ପାଇଁ। ଦେଖନ୍ତୁ, କେତେ ସହଜରେ ଆମର ତଡ଼କା ବନିଗଲା। ଏଇ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥିକୁ ପକାଇ ତଡ଼କାରେ ଭଲ ଭାବେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ୱିକ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।